ସତ୍ୟନଗର ଶ୍ମଶାନରେ ସମ୍ପନ୍ନ ହୋଇଛି ଅଜିତ ମଙ୍ଗରାଜଙ୍କ ଶେଷକୃତ୍ୟ। ପିପିଲି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। କରୋନାରେ ଆକ୍ରାନ୍ତ ହୋଇଥିଲା ଅଜିତ। କିଛିଦିନ ତଳେ ପ୍ରଚାର ବେଳେ ଅସୁସ୍ଥ ହୋଇପଡ଼ିଥିଲା ଅଜିତ। ଚିକିତ୍ସା ପାଇଁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅଜିତଙ୍କ ପରଲୋକ ସମ୍ପର୍କରେ ଆପୋଲୋ ହସ୍ପିଟାଲ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ଏପ୍ରିଲ 7 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ ସିଭିୟର କୋଭିଡ୍ ନିମୋନିଆରେ ପୀଡ଼ିତ ଥିଲେ। 7 ଦିନର ଚିକିତ୍ସା ପରେ ଗତକାଲି ଅପରାହ୍ନ 4ଟାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ଅଜିତଙ୍କୁ ହୋଇଥିଲା 52 ବର୍ଷ। ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ସ୍ଥଗିତ ରହିଲା ନିର୍ବାଚନ। ରିପ୍ରେଜେଣ୍ଟେଟିଭ୍ ପିପୁଲ ଆକ୍ଟ 1951 ସେକ୍ସନ 52 ଅନୁସାରେ ଯଦି ଜାତୀୟ ବା ରାଜ୍ୟସ୍ତରୀୟ ପାର୍ଟିର ପ୍ରାର୍ଥୀଙ୍କ ମୃତ୍ୟୁ ଘଟେ ତେବେ ଆଗାମୀ ତାରିଖ ଚୂଡ଼ାନ୍ତ ପର୍ଯ୍ୟନ୍ତ ନିର୍ବାଚନ ସ୍ଥଗିତ ରହିବ। ଏହି ନିୟମ ଆଧାରରେ ଆସନ୍ତା 17 ତାରିଖରେ ହେବାକୁ ଥିବା ନିର୍ବାଚନକୁ ତୁରନ୍ତ ସ୍ଥଗିତ କରାଯାଇଥିଲା। ନିର୍ବାଚନ ଦାୟିତ୍ୱରେ ଥିବା ପ୍ରଶାସନ ଏବଂ ପୁଲିସ୍ ପ୍ରଶାସନର କର୍ମଚାରୀମାନେ ନିର୍ବାଚନ ଡ୍ୟୁଟିରୁ ଓହରି ନିଜ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି ବୋଲି କହିଛନ୍ତି ରିଟର୍ଣ୍ଣିଂ ଅଫିସର। ଆସନ୍ତା 17 ତାରିଖରେ ଯେଉଁ ହେବାକୁ ଥିଲା ପୋଲ୍ଟି ତାକୁ ଆମେ ସାମଗ୍ରୀ ସ୍ଥଗିତ ରଖୁଛୁ। ଆମେ ଏଥିରେ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ 1951 ସେକ୍ସନ୍ 52 ଅନୁଯାୟୀ ଯେତେବେଳେ ପୋଲର କମେନ୍ସମେଣ୍ଟ ପୂର୍ବରୁ ଯଦି କୌଣସି ରେକର୍ଡ଼ ନେଇଟି ନ୍ୟାସନାଲ୍ ପାର୍ଟି ବା ଷ୍ଟେଟ୍ ପାର୍ଟିର ଯଦି କ୍ୟାଣ୍ଡିଡେଟ୍ଙ୍କ ମୃତ୍ୟୁବରଣ ହୁଏ ତାହେଲେ ତା ପୋଲ୍ଟି ଆର୍ଜନ କରାଯିବ। ସେହି ପରିପ୍ରେକ୍ଷୀରେ ଆମେ ଏକ ଆଜି ଅର୍ଡ଼ର ଏଠାରେ ପାସ୍ କରିଛୁ। ଏ ଅର୍ଡ଼ର କପି ମଧ୍ୟ ସିଓ ଅଫିସକୁ ଆମେ ଦେଇଛୁ ଏବଂ ଇସିଆଇ ଅଫିସକୁ ଜଣାଇ ଦେଇଛୁ ଏବଂ ଏହାର ଏକ କପି ମଧ୍ୟ ଜିଲ୍ଲାପାଳ ତଥା ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଏବଂ ଯେଉଁ ଆସିଛନ୍ତି ଆମର ଜେନେରାଲ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର ମଧ୍ୟ ଜଣାଇ ଦେଇଛୁ। ଭିସୁଟ ଅଫଲାଇନ୍ ପରୀକ୍ଷା ବାତିଲ। ସମ୍ବଲପୁର ଭିସୁଟର ଅଫଲାଇନ୍ ପରୀକ୍ଷା ବାତିଲ। ଅନ୍ଲାଇନ୍ରେ ପରୀକ୍ଷା ହେବା ନେଇ କୁଳପତିଙ୍କ ସୂଚନା। ତେବେ ଏପ୍ରିଲ 17ରୁ ବିଶ୍ୱବିଦ୍ୟାଳୟରେ ହେବ ଅନ୍ଲାଇନ୍ ପାଠପଢ଼ା। ଆରି ଭିତରେ ଯେଉଁ ଖବର ଆସୁଛି ଭିସୁଟରୁ ଦେଖିବା କି ଅଫଲାଇନ୍ ପରୀକ୍ଷା ବାତିଲ କରାଯାଇଛି, ଏନେଇ କୁଳପତି ସୂଚନା ଦେଇଛନ୍ତି। ସମ୍ବଲପୁର ଭିସୁଟର ଅଫଲାଇନ୍ ପରୀକ୍ଷା ବାତିଲ ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତିବିକ୍ରମ ପ୍ରଧାନ। ତିବିକ୍ରମ, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? କୁଳପତି ବିସ୍ତୃତ ଭାବରେ କ'ଣ ସୂଚନା ଦେଇଛନ୍ତି? ଦେଖନ୍ତୁ, ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟରେ କିଛି ଦିନ ହେଲାଣି ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନ କରିଥିଲେ, ସେତେବେଳେ ମଧ୍ୟ କୁଳପତିଙ୍କ ସହିତ ସେମାନେ ଆଲୋଚନା କରିଥିଲେ। ତେବେ ଯେହେତୁ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ଏବେ କୁଳପତି ଯାହା ଘୋଷଣା କରିଛନ୍ତି ଯେ ଅଫଲାଇନ୍ ଯେତେ ପରୀକ୍ଷା ହେବାର ଥିଲା ସମସ୍ତ ଅଫଲାଇନ୍ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ସମସ୍ତ ଯେଉଁ ଗୁଡ଼ିକ ଅଫଲାଇନ୍ ପରୀକ୍ଷା ହେବାର ଥିଲା ସମସ୍ତ ଡିପାର୍ଟମେଣ୍ଟରେ ସେଗୁଡ଼ିକୁ ଅନଲାଇନ୍ ପରୀକ୍ଷା କରାଯିବ ଏବଂ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ସେ ପରୀକ୍ଷା ସବୁ ଦେଇପାରିବେ। ତେବେ ପ୍ରଥମେ ଯେତେବେଳେ ଭିସୁଟରେ କରୋନା ସଂକ୍ରମଣ ବଢ଼ିଥିବାର ଆଗ ଜଣାପଡ଼ିଥିଲା ଏବଂ ଏହା ପରେ ମଧ୍ୟ କିଛି ଦିନ ପାଇଁ ହଷ୍ଟେଲ ଗୁଡ଼ିକୁ ବନ୍ଦ କରାଯାଇଥିଲା, ପରବର୍ତ୍ତୀ ସମୟରେ ପୁଣି ଅଫଲାଇନ୍ ପରୀକ୍ଷା କରାଯିବ ବୋଲି ଘୋଷଣା କରାଯିବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଶାନ୍ତି ହୋଇଥିଲା ଓ ଛାତ୍ରଛାତ୍ରୀମାନେ ମଧ୍ୟ କର୍ତ୍ତୃପକ୍ଷଙ୍କୁ ଭେଟି ତାଙ୍କର ଦାବି କରିଥିଲେ ଯେ ଅଫଲାଇନ୍ ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ବାତିଲ କରାଯିବ ଓ ଆନ୍ଦୋଳନ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ କୁଳପତି ଛାତ୍ରଛାତ୍ରୀମାନଙ୍କର ଦାବିକୁ ଦେଖିଥିଲେ ଏବଂ ଯେହେତୁ ବର୍ତ୍ତମାନ କରୋନା ସଂକ୍ରମଣ ବୃଦ୍ଧି ପାଉଛି ତେଣୁ ଏହାକୁ ଦୃଷ୍ଟିରେ ରଖି ଅଫଲାଇନ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିଦିଆଯାଇଛି। ଯେଉଁଗୁଡ଼ିକ ସବୁ ଡିପାର୍ଟମେଣ୍ଟର ଅଫଲାଇନ୍ ପରୀକ୍ଷା ହେବାର ଥିଲା ସମସ୍ତ ଅଫଲାଇନ୍ ପରୀକ୍ଷା ବାତିଲ ହେବା ପରେ ଏବେ ଅନଲାଇନ୍ରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ ଏବଂ ଏହା ସୂଚନା ଦେଇଛନ୍ତି ଭିସୁଟର କୁଳପତି ପ୍ରଫେସର ବିବି ପତି। ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି କି ଯେହେତୁ କରୋନା ସଂକ୍ରମଣ ଗୋଟେ ପଟେ ବଢ଼ି ଚାଲିଛି ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କୁଳପତି ଏ ନେଇ ସୂଚନା ଦେଇଛନ୍ତି କି ଅନଲାଇନ୍ରେ ପରୀକ୍ଷା ହେବ। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବୋର୍ଡ ପରୀକ୍ଷାକୁ ନେଇ କେନ୍ଦ୍ର